କେଉଁଟା ଆଇନ ଆଉ କେଉଁଟା ବେଆଇନ। ବିଜେଡିର ଯୁକ୍ତି ସବୁ ଆଇନ ଅନୁସାରେ ହେଉଛି। ପଏଣ୍ଟ ଜିରୋର ସତ୍ୟ କିନ୍ତୁ ଭିନ୍ନ। ଚାରି ଟଏଲେଟ୍ ନୁହେଁ, ନିର୍ମାଣ ଚାଲିଛି ବହୁତଳ ପ୍ରସାଦର ଭିତ୍ତିଭୂମି। ଏସ୍ଆଇ କିମ୍ବା ଏନ୍ଏମ୍ଏ ଦେଇନାହାନ୍ତି ଅନୁମତି। ପୂର୍ବରୁ ହୋଇନି ଜିପିଆର୍ଏସ୍ ସର୍ଭେ। ଶଙ୍କରାଚାର୍ଯ୍ୟ କ୍ଷୁବ୍ଧ, ଲୋଡ଼ିଛନ୍ତି ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ। ବିରୋଧୀ କୋର୍ଟ ଓ ସିବିଆଇର ଦ୍ୱାରସ୍ଥ। ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ବେଆଇନ ବନାମ ଆଇନ। ଆଜି ରାତି 8:30